ଦେଖନ୍ତୁ, ଟୋଟାଲି ତ ମେଣ୍ଟାଲି ହାରାସ କରୁଛନ୍ତି ଆଜ୍ଞା, ଏତେ ହାରାସ କରୁଛନ୍ତି ଆପଣ, ମାନେ କେତେ ଆପଣ ସହି ସମ୍ଭାଳିକି ରହିବେ କହୁନାହାନ୍ତି। ଯେତେ ସହି ସମ୍ଭାଳିଲେ ବି ସେ ମାନେ ସେ ଡିଷ୍ଟର୍ବାନ୍ସ ହିଁ କରୁଛନ୍ତି। ଆପଣ ଦେଖୁଥିବେ ଘଡ଼ି ଘଡ଼ି ଆସନ୍ତି, ଯେହେତୁ ଦେଖୁଛନ୍ତି ବହୁତ ବର୍ଷା ହେଉଛି, ସେଇ ଟାଇମ୍ରେ ପଳେଇ ଆସୁଛନ୍ତି। ଗଣେଶ ପୂଜା କିଛି ଦିନ ଥିଲା, ସେ ପଳେଇଗଲେ। ଏଗେନ୍ ଦୁର୍ଗା ପୂଜାରେ ପଳେଇ ଆସିଲେ, ଏଇ ଚିରାଚିରି କରିଦେଲେ। ଏଇସବୁ ଜାଣିଶୁଣିକି ଆଜ୍ଞା କରୁଛନ୍ତି। ଏତେ ସବୁ ଯେଉଁ ଜାଣିଶୁଣି କରି, ମୋର ଜେଜେ ଶାଶୁ ଯେଉଁ ଅଛନ୍ତି, ଆପଣ ଦେଖୁଥିବେ କି କେମିତି ଚିରା ଫଡ଼ା, ଯେହେତୁ କହୁଛନ୍ତି ମୋତେ ହାର୍ଟ ଅଛି ଏସବୁ କହୁଛନ୍ତି, କିନ୍ତୁ ଚିରାଚିରି କରୁଛନ୍ତି। ହାର୍ଟ ଥିବାର ପର୍ସନ୍ ଆପଣ ଦେଖିପାରିବେ, କଥା କହିଲା ବେଳୁ ଆଜ୍ଞା ତାହେଲେ ଧ୍ୱଂସ ହୋଇଯିବେ। ଆଉ ସେ ଏତେ ଫୋର୍ସ କେଉଁଠି ଆସିବ ଆଜ୍ଞା, ଏତେ ଜୋର ପାଲ ଜୋରଜାରରେ ଚିରିକି ଆଜ୍ଞା ପାଲ ବାରମ୍ବାର ଚିରୁଛନ୍ତି, ମୋତେ ଏତେ ମାନେ ହାରାସ କରୁଛନ୍ତି। ମୋ ଲେବର ଭାଇ ଯୋଗ 11:12 ରାତିରେ ବି ସେଦିନ ଏତେ ଜୋରସେ ବର୍ଷା ବି ହେଉଥିଲା, ସିଏ ଆସିକି ଆଉଥିଲେ, ମୁଁ ବର୍ଷାରେ ଉଦା ହେଇକି ଦେଖିକି ତାଙ୍କେ ଆଉଥିଲେ ବାଉଁଶ କେଉଁଠୁ ମାନେ ଖୋଜିକି ଆଣିକି ବାନ୍ଧା ଫାନ୍ଧି କଲେ। ମୁଁ କହିବାକୁ ଚାହୁଁଛି ଏତେ ସବୁ କାଇଁ କରୁଛନ୍ତି ଆପଣ, ତ ଆପଣଙ୍କୁ ମୁଁ ତ କିଛି ହକ୍ ମାଗୁନି, ମୁଁ ତ ମୋ ହଜବେଣ୍ଡକୁ ହକ୍ ମାଗୁଛି। ଯେହେତୁ ଆପଣଙ୍କର ପୁଅ, ଆପଣଙ୍କର ନାତି, ସେତୁ ଯୋଗୁଁରୁ ମୁଁ ଆସିକି ଆପଣଙ୍କର ପିଣ୍ଡାରେ ବସିଛି, କିନ୍ତୁ ଆପଣଙ୍କୁ ତ କୌଣସି ପ୍ରକାର ମୁଁ ହାରାସ କରୁନି। ଆପଣ ତ ଯାଉଥିଲେ ଆସୁଥିଲେ, ଆପଣଙ୍କ କାମ ବାଲି ଯାଉଥିଲେ, ଆପଣଙ୍କର ରେସନ ସାମାନ ସବୁ ବୁଢ଼ା ଲୋକଟି ଗୋଟେ ନେଇକି ଦିଅନ୍ତି, ସବୁ କରନ୍ତି, ଆଉ ଆପଣଙ୍କୁ କେତେବେଳେ ମୁଁ ହାରାସ କରୁଥିଲି? ଆପଣ ହିଁ ଦେଖନ୍ତୁ ମୋତେ ତା ବାସି ଦିନ ଦେଖୁଥିବେ, ସକାଳୁ ଉଠିକି ପାଣି ଗନ୍ଧିଆ ପାଣି ଯାକ ପକେଇଲେ ଧୁଆଧୁଇ କରିକି, ଦେନ୍ ଏଗେନ୍ ମଇଳା ସବୁ ପକେଇଲେ ଝାଡ଼ାଝାଡ଼ି କରିକି। ଆପଣ ଦେଖୁଥିବେ କି ଯେତେବେଳେ ବାହାରକୁ ଯିବାକୁ ଥିଲା ଆଜ୍ଞା, ସେତେବେଳେ ଆଜ୍ଞା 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 କହିକି ପୋଲିସକୁ ସାର୍ଙ୍କୁ ଡାକି ଦେଉଛନ୍ତି। ଯେତେବେଳେ ପୋଲିସ ସାର୍ ଥିଲେ, ମୁଁ ମୋତେ କହିକି କ'ଣ କହିପାରୁନଥିଲେ କି ଘର ଝାଡ଼ିବି କି ମା ସେ ଜାଗାରେ ଠିଆ ହେ, ଆଉ ଆମେ ଝାଡ଼ିଲା ପରେ ଧୋଇଲା ପରେ ଆସୁ, ଜାଣି ଆଜ୍ଞା ପଛଆଡ଼ରୁ ଏମିତି ବସିଛି ଲେକି ମୋ ଉପରେ ପାଣି ଗନ୍ଧିଆ ଆଜ୍ଞା, କେତେ କ'ଣ କଲେ ବି ମୁଁ ଉଠିକି ଯିବାର ନାହିଁ। ଯେତେ ପର୍ଯ୍ୟନ୍ତ ମୋତେ ଦିନେଶ ଆସିକି ତାର ବାପାର ପରିଚୟ ମୋ ପୁଅକୁ ଦେଇନି, ସେତେ ପର୍ଯ୍ୟନ୍ତ ମୁଁ ଏଠୁ ଯିବାର ନାହିଁ।